ଓଡ଼ିଶା ମାଟି ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ସର୍ବୋଚ୍ଚ ଆସନ ପାଇଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଥିବା ବେଳେ ଆଜି ସେ ଭାରତର ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ତେଣୁ ଏହି ଶୁଭ ଅବସରରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଯାଦୃଘେରା ଗ୍ରାମର ଯୁବଚିତ୍ରଶିଳ୍ପୀ ଦିବ୍ୟଲୋଚନ ଗଞ୍ଜୁ ଦ୍ରୌପଦୀ ମୁର୍ମୁଙ୍କର ଏକ ପଟ୍ଟଚିତ୍ର ଅଙ୍କନ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଧନ୍ୟ ଓଡ଼ିଶା, ପୁଣି ନିଜକୁ ଆହୁରି ଅଧିକ ଧନ୍ୟ ମନେ କରୁଛି ଏ ମୟୂରଭଞ୍ଜ ମାଟି। ଆପଣଙ୍କ ସର୍ବଶ୍ରେଷ୍ଠ ସଫଳତା ପାଇଁ ଏ ମାଟି ଆଜି ଗର୍ବ ଓ ଗୌରବର ଶୀର୍ଷରେ। ଭଞ୍ଜ ମାଟି ଓ ଉତ୍କଳର ସୁଯୋଗ୍ୟ ସନ୍ତାନ ଆପଣ। ଆପଣଙ୍କ ଫଟୋଚିତ୍ରକୁ ଏ ରଙ୍ଗତୁଳି ଓ କ୍ୟାନଭାସରେ ସଜେଇ ଆପଣଙ୍କୁ ଶୁଭ ଅଭିନନ୍ଦନ ଜଣାଇବାର ଆମର ଏକ ଛୋଟ ପ୍ରୟାସ।